ମୁଁ କହିଲି ମୁଦବା ଆଉ ଡ୍ରାଇଭର କହିଲେ ଭାଇ ଟିକେ ରଖିଲୁ ମୁଦବା ସିଏ ସାର୍ ଆମେରିକା ଡ୍ରାଇଭର ବୁଝିପାରିଲାନି କହିଲା ହ୍ୱାଟ୍ ଇଜ୍ ଅନ୍ ଦିସ୍ ଗଭର୍ଣ୍ଣ ମୁଁ ମୁତିବି ମୁତିବି ଏତିକି ମୁତିଛି ହଠାତ୍ ପଛଆଡ଼େ ଗୋଟେ ଢକି କ'ଣ ବାଜିଲା ଆଉ ହ୍ୱାଟ୍ ଇଜ୍ ଅନ୍ ଦିସ୍ ହ୍ୱାଟ୍ ଆମର ଯେଉଁଠି ପନ ଆମେ ସେଇଠି ମୁଦବୁ ଆମେରିକାରେ କିନ୍ତୁ ସେମିତି ନୁହେଁ ଆମେରିକା ଯାଇଥିଲି 3 ବର୍ଷ ତଳେ ଆମ ଓଡ଼ିଆ ସୋସାଇଟି ମୋତେ ଡାକିଥିଲା ତାଙ୍କର ସେଇଠି ସଟରଡେ ଇଭିନିଂ ଶନିବାର ରାତିରେ ପ୍ରୋଗ୍ରାମ ହେବ ଆଉ ସପ୍ତାହଟା ଯାକ ଆମେରିକା ଡ୍ରାଇଭର ଦେଇଦେବେ କହିବେ ପପୁ ତମେ ବୁଲ ମୁଁ ବୁଲୁଛି ଆମେରିକାରେ ପୁରା କାଚ କାଚ ରାସ୍ତା ପୁରା ଛେପ ପକେଇବୁନି ଇଆଡ଼େ ସିଆଡ଼େ ମାନେ ଏତେ ସୁନ୍ଦର ହଠାତ୍ ଗୋଟେ ବଢ଼ିଆ ପାଚେରୀ ପୁରା ଚିତ୍ର ବିଚିତ୍ର ହେଇଛି ଗୋଟେ ଲମ୍ବା ପାଚେରୀ ଦେଖିଲି 2-3 କିଲୋମିଟର ଖଣ୍ଡେ ମୁଁ କହିଲି ମୁତି ଦେବା ଆଉ ପାଚେରୀ ଦେଖିଲା ମାନେ ଆମର ତ ଦୋଷ ବାହାରିବ ଓଡ଼ିଆ ଲୋକ ମୁଁ କହିଲି ମୁଦବା ଆଉ ଡ୍ରାଇଭର କହିଲେ ଭାଇ ଟିକେ ରଖିଲୁ ମୁଦବା ସିଏ ସାର୍ ଆମେରିକା ଡ୍ରାଇଭର ବୁଝିପାରିଲାନି କହିଲା ହ୍ୱାଟ୍ ଇଜ୍ ଅନ୍ ଦିସ୍ ଗଭର୍ଣ୍ଣ ମୁଁ ମୁତିବି ମୁତିବି ସେ ମୁଁ କହିଲି ସେଟା ମୋତେ ପ୍ରୋବ୍ଲେମଟା ହେଉଛି ମୁତିବାଟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନାହିଁ ମୁଁ କହିଲି ଲିସନ୍ ଲିସନ୍ ମି ୱାଟରିଂ ମାନେ ସେ ହ୍ୱାଟ୍ ହ୍ୱାଟ୍ ୱାଟରିଂ ଫେସନ୍ ସ୍ଲାସ୍ ମୁଁ କହିଲି ବେଇ ବେଇ ମି ମି ସିଏ କହୁଛି ହ୍ୱାଟ୍ ମୁଁ କହିଲି ସାର୍ ରହ ଆଉ ତତେ ବୁଝେଇବି ପାଚେରଟା ତ ସରିଯିବ କ'ଣ କରିମୁ ମୋ ମୁଣ୍ଡରେ ଆଇଡ଼ିଆ ଖୋଜିଲା ସାର୍ ଷ୍ଟପ୍ ମାନେ ସମସ୍ତେ ବୁଝିବେ ମୁଁ କହିଲି ତତେ କାହିଁକି ବୁଝେଇବି ମାରି ଇଂଲିଶ ଫ୍ରେଞ୍ଚ ଇଂଲିଶ ହ୍ୱାଟ୍ ଷ୍ଟପ୍ ସିଏ କହିଲି ସାର୍ ଡବଲ୍ ଡିସ୍ ବ୍ରେକ୍ କହି ଅଟକେଇଲା ଆଉ କହିଲା ହ୍ୱାଟ୍ ଜିନ୍ସ ମୁଁ ରହ ସାର୍ ମୁତି ବି ତତେ ବୁଝେଇବି ମୁଁ ଗଲେ ପାଚେରୀ ପାଖରେ ମୁତିବା 1-2-3 ଗଣନ୍ତୁ ଜଣେ ଯେତିକି ମୁତି ପାରିବ ମାନେ 1-2-3 ମାନେ ଏତିକି ମୁତିଛି ହଠାତ୍ ପଛଆଡ଼େ ଗୋଟେ ଢକି କ'ଣ ବାଜିଲା ଆଉ ଅନେଇଲାକୁ ଆମେରିକା ପୋଲିସ ମୁଁ ମୁତି ସାରେ କଥାବାର୍ତ୍ତା ହେବା ମୁଁ କହିଲି ସାର୍ ତ ବାପା ମା' ସଂସ୍କାର ଶିଖେଇ ନାହାନ୍ତି କି ସାର୍ ମୁତିଲା ବେଳେ କେମିତି ବ୍ରାହ୍ମଣ ପିଲା ମୁଁ କଥା ହେବି $500 ମୋତେ ଖାଲି $500 ଶୁଭିଲା ଫାଇନ୍ ଗୋଟେ ଡଲାର ହେଉଛି $70 $500 ମାନେ 7,535,000 ଆମର ଏଠି 8 ଖଣ୍ଡେ ପାଇଖିନା କରିଦେବି ମୁଁ ନୁହଁ ଦେ ଆଉ ଆଚ୍ଛା ଆମେରିକା ପୋଲିସ ଥରେ ଧରିଦେବ କୁଆଡ଼େ କ'ଣ ନେଇଯିବ ସାର୍ ଗୋଡ଼ ହାତ ଲାଗିବନି ଭିସାରେ ମୁଁ ଯାଇଛି ଠାକୁରଙ୍କୁ ଡାକିକି ପକେଟ୍ ଅଣ୍ଡାଳିଲାକୁ $500 ଥିଲା ତାକୁ ଦେଇଦେଲି ମାନେ ଆମେରିକାରେ ମୁତୁ ମୁତୁ ଫାଇନ୍ ଆମର ଏଠି ଆମେରିକା ଲୋକ ଗୋଟେ ଓଡ଼ିଶା ଆସିଥିଲା ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ତା ଜିନିଷପତ୍ର ରଖିଲା ଆସିକି ଆମ ଓଡ଼ିଆ ଡ୍ରାଇଭର କାର୍ରେ ରଖିଛି ତାକୁ ପରିସ୍ରା ଲାଗିଲା ଏୟାରପୋର୍ଟରେ ଏୟାରପୋର୍ଟଟା ଗୋଟେ ଷ୍ଟ୍ରିକ୍ଟ ଜାଗା ଇଆଡ଼େ ସିଆଡ଼େ ପରିସ୍ରା ପରିସ୍ରା କରିହେବନି ସେ ଆମେରିକା ଲୋକଟା କହିଲା ଭାଇରେ ମୁଁ ଟିକେ ମୁତିବି ଅବଶ୍ୟ ସେ ଆମେରିକା ଲୋକ ଇଂଲିଶରେ କହିଲା ହଉ ମୁତିସ୍ କ'ଣ ଗୋଟେ ଏଇଟା କ'ଣ ଗୋଟେ କହିଲା ସିଏ ସାର୍ ଆମ ଡ୍ରାଇଭର ବୁଝିଲା ଆଉ କହିଲା କ'ଣ ମୁତିବୁ ହାଟି ପଳା ଯା ମାନେ ସେ ଆମେରିକା ଲୋକଟା କହିଲା ଏୟାରପୋର୍ଟରେ କ'ଣ କହୁଛି ହାଟିକି ଯା ସେ କହିଲା ହ୍ୱାଟ୍ ୟୁ ଥିଙ୍କ୍ସ କହିଲା ଆ ଗଛ ମୂଳ ପଳା କହିଲା ନୋ ହ୍ୱାଇ କମ୍ସ କମ୍ ଖେଳାସ୍ କହିଲା ଲାଜ ମାରୁଛି ଗାଡ଼ିରେ ହେବ ଚାଲିଥିବ ଗୋଟେ ଜାଗାରେ ସ୍ଲୋ କରିଦେବି ଗାଡ଼ି ଚାଲିଥିବ ମୁତି ଦେବୁ ତମର କେତେ ସୁବିଧା ଆମର ଗାଡ଼ି ଚାଲିଥିବ କହୁଛି ମୁତି ଦେବୁ ସେ ଲାଠୁ ସେ ଆମେରିକା ଲୋକଟା ରାଗିଲା ଆଉ କହିଲା ହ୍ୱାଟ୍ ସେ ଯାହା କହିଲା ତା ଓଡ଼ିଆଟା ହେଉଛି ତୁ କ'ଣ କହୁଛୁ ଏଇଠି ମୁତିବି ସେଠି ମୁତିବି ଗାଡ଼ି ଚାଲିଥିବ ତମର କାଳେ ଏଇଠି କେହି ଧରନ୍ତିନି ଆମ ଓଡ଼ିଆ ଡ୍ରାଇଭର କହିଲା ନା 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 ସେଇଟା ନିଜେ ଧରିବୁ ନା ଆଉ କ'ଣ ତା ନାକି ବି ଲୋକ ଦରକାର